ଆଜ୍ଞା ନମସ୍କାର। ମୁଁ ମାନସ କୁମାର ପଣ୍ଡା କହୁଛି, ଘର ଷୋଳପୁର, ବାପାଙ୍କ ନାଁ ରମେଶ ପଣ୍ଡା। ମୁଁ ଆଜ୍ଞା ବହୁତ ଅସୁବିଧାରେ ଅଛି। ମୋ ଦେହ ବହୁତ ଖରାପ ଥିବାରୁ ମୁଁ ମେଡ଼ିକାଲରେ ସବୁଆଡ଼େ ଟେଷ୍ଟ କରି ବର୍ତ୍ତମାନ ମୋ ପଇସା ପତ୍ର ଅଭାବରେ ଚାଲୁଛି। ମେଡ଼ିସିନ କିଣିବା ପାଇଁ ପଇସା ପତ୍ର ମୋ ପାଖରେ କିଛି ବି ନାହିଁ। ଡକ୍ଟର କହୁଛନ୍ତି ଯେ ମୋର ଅପରେସନ୍ ଅଛି। ଅପରେସନ୍ ହେଲେ ମୋ ପଇସା ପତ୍ର ବି କିଛି ବି ନାହିଁ। ନା ମେଡ଼ିସିନ ଖାଇବାକୁ ପଇସା ପତ୍ର ଅଛି, ନା ଲୋକବଳ ଅଛି, ନା ଯିବା ପାଇଁ କିଛି ଅର୍ଥ ଅଛି। ମୋ ପାଖେ କିଛି ଆଜ୍ଞା ମୋ ପାଖେ କିଛି ବି ଅର୍ଥ ନାହିଁ। ଯାହା ବି ଥିଲା ମୋର ସବୁ ମେଡ଼ିସିନ ଆଉ ସବୁ ରିପୋର୍ଟରେ ମୋର ପଇସା ସବୁ ଖର୍ଚ୍ଚ ସରିଲାଣି। ମୋର ଏତିକି ନିବେଦନ ଅନୁରୋଧ ମୋର ଆପଣମାନଙ୍କୁ ଯେ ମୋତେ କିଛି ଅର୍ଥ ସାହାଯ୍ୟ କଲେ ମୁଁ ଶୀଘ୍ର ଅପରେସନ୍ ହେଇ ଘରକୁ ଫେରି ଆସନ୍ତି। ମୋତେ ଏତିକି ଦୟା କରନ୍ତୁ। ମୁଁ ଆପଣଙ୍କର ପାଖେ ଚିରଋଣୀ। ଯଦି ଆପଣମାନେ ମୋ ନମ୍ବରରେ ଆକାଉଣ୍ଟ ଛାଡ଼ିବା ପଇସା ସାହାଯ୍ୟ କରି ଚାହୁଁଛନ୍ତି, ତାହେଲେ ଆପଣମାନେ ମୋ ନମ୍ବରରେ ଆକାଉଣ୍ଟ ନମ୍ବରରେ ପଇସା ଆପଣ ସାହାଯ୍ୟ କରିପାରନ୍ତି। ରହିଲେ ଆପଣଙ୍କୁ